ଦୀର୍ଘ ଦିନ ପରେ ଖୋଲିଲା ଚିଲିକାର ପର୍ଯ୍ୟଟନ ସ୍ଥଳୀ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ଅନ୍ୟତମ ଖୋର୍ଦ୍ଧା ଜିଲ୍ଲାର ବଡ଼କୁଳ ଚିଲିକା। ଚିଲିକା ମଧ୍ୟରେ ଥିବା ମା କାଳିଜାଇଙ୍କୁ ଦର୍ଶନ କରିବା ସହିତ ଚିଲିକା ଭ୍ରମଣ ଏବଂ ନୌକା ବିହାର ପାଇଁ ରାଜ୍ୟ ଏବଂ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ତେବେ ଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କୁ ନେବା ଆଣିବା କରି ସେଥିରୁ ଉପାର୍ଜିତ ଅର୍ଥରେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି କିଛି ବ୍ୟବସାୟୀ। ତେବେ ପରିତାପର ବିଷୟ, କୋଭିଡ୍ କଟକଣା ପାଇଁ ଦୀର୍ଘ 7 ମାସ ହେବ ଏହା ବନ୍ଦ ପଡ଼ି ରହିଥିଲା। ତେବେ ଜିଲ୍ଲା ପ୍ରଶାସନର ଅନୁମତି ମିଳିବା ପରେ ଆଜି କିଛି ପର୍ଯ୍ୟଟକଙ୍କୁ ସେଠାରେ ଦେଖିବାକୁ ମିଳିଛି। ଆଗ ଅପେକ୍ଷା ଭିଡ଼ ନାହିଁ, କିନ୍ତୁ ନୌକା ଏବଂ ଡଙ୍ଗା ଚାଳକ ଜିଲ୍ଲା ପ୍ରଶାସନର ଏପରି ନିଷ୍ପତ୍ତିରେ ଖୁସି ଅନୁଭବ କରୁଥିବା ବ୍ୟକ୍ତ କରିଛନ୍ତି। ଆଉ ଆସିଥିଲେ ଏଠି ଯେଉଁ ବୋଟିଂ କରିବା ପାଇଁ, ଯେଉଁଟାକି ପ୍ରଶାସନ ଆଜି ଖୋଲିଛି, ବହୁତ ଭଲ ଲାଗିଲା ବି, ଆଉ ଜାଗାଟା ବି ବହୁତ ଭଲ ଲାଗୁଛି। ଯେହେତୁ ମନ୍ଦିର ପାଇଁ କଟକଣା ଅଛି, ମନ୍ଦିର ଖୋଲାଯାଉନି, ଲୋକମାନେ ଜାଣିଲେ ବି ମନ୍ଦିର ଖୋଲାଯାଉନି ବୋଲି ଲୋକ ବି ଯିବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି। ଖୋଲିବାକୁ ନିର୍ଦ୍ଦେଶ ଦେଲେ ବି ମଧ୍ୟ ଚାଲିବାଟା ବର୍ତ୍ତମାନ ବି ସମ୍ଭବ ହେଇପାରୁନି, କାରଣ ମନ୍ଦିରକୁ ତ ପ୍ରଶାସନ ଅର୍ଡ଼ର ଦେଇନି, ତେଣୁ ମନ୍ଦିରକୁ ଯିବା ପାଇଁ ଲୋକ ବି ଜାଣିନାହାନ୍ତି ଯେ ମନ୍ଦିର ଖୋଲା ହେବ କି ନ ଖୋଲା ହେବ, ସେଥିପାଇଁ ଲୋକ ବି ଆସିବା ବି କମୁଛି। ତା ସାଙ୍ଗରେ ମଧ୍ୟ ପ୍ରଚାର ହେଇନି କି ଲୋକ ସେମିତି ଭଲ ଭାବରେ ଜାଣିନାହାନ୍ତି, ଜାଣିଲା ପରେ ଯାହା ଆବଶ୍ୟକତା କହିବେ। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ହୃଦାନନ୍ଦ ଚାଲିଙ୍କ ରିପୋର୍ଟ, ଜେ4 ନ୍ୟୁଜ୍।